ହାଏ ସାଙ୍ଗମାନେ, ମୁଁ ଅର୍ଦ୍ଧେନ୍ଦୁ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ଓଡ଼ିଶା ମାଇନ୍ସ ବ୍ଲଗ୍ସକୁ। ଆଜି ମୁଁ ଆପଣଙ୍କୁ ଓଡ଼ିଶା ଷ୍ଟାଇଲର ସମ୍ବର ପ୍ରସ୍ତୁତ କରି ଦେଖାଇବି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଭିଡ଼ିଓଟିର ମଜା ନିଅନ୍ତୁ। ବର୍ତ୍ତମାନ ମୁଁ କଢ଼େଇରେ ତେଲ ଗରମ କରିବା ପାଇଁ ପକାଇ ଦେଇଛି। ଦେଖନ୍ତୁ, ଏସବୁ ଆମର ସମ୍ବର ପାଇଁ ପରିବା। ପ୍ରଥମେ ତେଲ ଗରମ ହୋଇଗଲାଣି, ମୁଁ ପ୍ରଥମେ ପଞ୍ଚ ଫୁଟଣ ପକାଇ ଦେଇଛି। ଫୁଟଣ ଫୁଟିଗଲା ପରେ ତାପରେ ଶୁଖିଲା ଲଙ୍କା ପକାଇବା। ଫୁଟଣ ଅବିକା ଫୁଟି ଯାଇଛି, ଶୁଖିଲା ଲଙ୍କା ମୁଁ ଦୁଇଟି ଶୁଖିଲା ଲଙ୍କା ନେଇଛି। ଲଙ୍କା ଭଲସେ ହୋଇଗଲାଣି, ବର୍ତ୍ତମାନ ମୁଁ ପିଆଜ ପକାଇବି। ତାପରେ ଛୋଟ ଛୋଟ କରି କାଟି ରଖିଥିବା ଲଙ୍କାକୁ, କଞ୍ଚା ଲଙ୍କାକୁ ପକାଇବି। ଗୋଟେ ବଡ଼ ସାଇଜ ଟମାଟୋକୁ କାଟିକି ରଖିଛି, ତାକୁ ପକାଇବି। ଦେଖନ୍ତୁ, ଏମିତି ଭଲ ଭାବରେ ମିକ୍ସ କରନ୍ତୁ। ଟମାଟୋ ପରେ ମୁଁ ଗ୍ରୀନ ମଟର ପକାଇଛି କିଛି। ଭିଡ଼ିଓ ଟିକେ ସ୍କିପ୍ କରନ୍ତୁ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଫୁଲକୋବି ପକାଇଛି, ଗାଜର ପକାଇଛି। ଏମିତି ଭଲ ଭାବରେ ମିକ୍ସ କରିଦିଅନ୍ତୁ। ତାପରେ କାଟିକି ରଖିଥିବା ଅପ ଟିକେ କଖାରୁକୁ ପକାଇଛି। ଭେଣ୍ଡି ନେଇଛି, ତାପରେ ବାଇଗଣ ଗୋଟେ ନେଇଛି, ବଡ଼ ସାଇଜ୍ର ବାଇଗଣକୁ କାଟିକି ପକାଇଛି। ଦେଖନ୍ତୁ, ଏଇଭଳି ଆପଣ ଭଲ ଭାବରେ ପରିବାରଟିକୁ ମିକ୍ସ କରିଦିଅନ୍ତୁ। ତାପରେ ମୁଁ ହରଡ଼ ଡାଲି କିଛି ନେଇଛି, ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ପରିବାକୁ ମିକ୍ସ କରିଦେବା। ବର୍ତ୍ତମାନ ଏବେ ମସଲା ପକାଇବା। ହଳଦୀ ପାଉଡ଼ର ପକାଇଲି, ହଳଦୀ ଗୁଣ୍ଡକୁ ଭଲ ଭାବରେ ମିକ୍ସ କରିଦେଲା ପରେ ଲଙ୍କା ଗୁଣ୍ଡ ପକାଇବି। ଦେଖନ୍ତୁ, ଆପଣ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ନେଇପାରିବେ, କମ୍ ବେଶୀ କରିପାରିବେ ଆପଣ। ଦେଖନ୍ତୁ, ତାପରେ ମୁଁ ସମ୍ବର ମସଲା ନେଇଛି। ସମ୍ବର ମସଲା ଭଲ ଭାବରେ ଟିକେ ପକାଇଦେବେ, ଯେହେତୁ ସମ୍ବର ହେଉଛି ସେଥିପାଇଁ ସମ୍ବର ମସଲା ଟିକେ ଅଧିକା କରି ପକାଇବେ। ଦେଖନ୍ତୁ, ପନିପରିବା ଉପରେ ପୁରା ମସଲାର କୋଟିଂ ବସିଯାଇଛି, ବଢ଼ିଆ କଲର୍ ଦେଖାଯାଉଛି। ବର୍ତ୍ତମାନ ମୁଁ ଗୁଡ଼ ଆଉ ତେନ୍ତୁଳିକୁ ପାଣି କରିକି ଦେଇଛି। ସମ୍ବରରେ ଖଟା ମିଠା ଲାଗିବା ପାଇଁ ଗୁଡ଼ ଆଉ ତେନ୍ତୁଳି ଖଟାକୁ ଏମିତି ମୁଁ ପାଣି କରି ଦେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇଲି। ଦେଖନ୍ତୁ, ଏଇଭଳି ପ୍ରସ୍ତୁତ କରନ୍ତୁ ସମ୍ବର, ବହୁତ ଭଲ ଲାଗିବ। ଆପଣମାନେ ବି ଘରେ ବନାନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ପିଆଜକୁ ସ୍ଲାଇସ୍ କରି କାଟିଥିଲି, ତାକୁ ବି ପକାଇଲି। ଭଲ ଭାବରେ ମିକ୍ସ କଲା ପରେ ପାଣି ଦେଇକି ଛାଡ଼ିଦେବା। ପନିପରିବା ଆଉ ଡାଲିକି ଭଲ ଭାବରେ ସିଝିବା ପାଇଁ ଦେବା। ଦେଖନ୍ତୁ, ମଝିରେ ମଝିରେ ଏମିତି ପରିବାକୁ ମିକ୍ସ କରନ୍ତୁ। ଦେଖନ୍ତୁ, ସମ୍ବର ଆମର ଫୁଟିବା ଷ୍ଟାର୍ଟ ହୋଇଗଲାଣି ଆଉ ପରିବା ସିଝିବା ଷ୍ଟାର୍ଟ ହୋଇଗଲାଣି। ଡାଲି ହାଲକା ହାଲକା ହୋଇଗଲାଣି, ଆହୁରି ସିଝିବା ପାଇଁ ଡାଲି ଭଲ ଭାବରେ ଫିଟିବା ପାଇଁ କିଛି ସମୟ ଛାଡ଼ିଦେବା। ଢାଙ୍କୁଣୀଟି ଘୋଡ଼େଇ ଦେଇକି କିଛି ସମୟ ରଖିବା। ଦେଖନ୍ତୁ, ପରିବା ଭଲସେ ସିଝି ଯାଇଛି ଆଉ ଡାଲି ମଧ୍ୟ ଫିଟି ଆସିଲାଣି। ଦେଖନ୍ତୁ, ଆମର ଡାଲି ଆଉ ପନିପରିବା ଯେତେ ସବୁ ଭଲ ଭାବରେ ସିଝି ଯାଇଛି।
सांबर बहुत बढ़िया भाव में कलर टी आसी जाए परफेक्ट सांबर कलर बर्तमान धनिया पत्र मु पकईदेवी सांबर टी आम पूरा फुल प्रस्तुत हो जाए आपन चाहिए आउ टिके पानी अधिक रखिपारे सांबर रेडी चलंतु टेस्ट करिवा भात सहित सांबर देखंतु मो भात सहित सांबर नेछि आपन माने चाहिए सांबर सहित बरा खाइपारे इटली खाइपारे भात भी खाइपारे यहीपर आप घर ट्राए करूँ ओडिशा स्टाइल सांबर आपण मानक निश्चित भल लगे आडियोटी भल लगी चैनल को लाइक सब्सक्राइब करेंगे। थैंक यू फॉर वाचिंग। जय जगन्नाथ।